ବେଳେ ସୀମାରେ ଏପର୍ଯ୍ୟନ୍ତ ଚେକିଂକୁ କଡ଼ାକଡ଼ି କରାଯାଇ ନାହିଁ, ଫଳରେ ପଡ଼ୋଶୀ ରାଜ୍ୟରୁ ଲୋକେ ବିନା ବାଧାରେ ଆମ ରାଜ୍ୟକୁ ଆସୁଛନ୍ତି। ତେବେ ସୀମାନ୍ତରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରଶାସନ ଯେମିତି ସଜାଗ ହେବ ସେ ନେଇ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବିଶେଷ କରି କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସୀମାରେ ଚେକ୍ପୋଷ୍ଟ କରିବା ପାଇଁ ଦାବି କରିଛନ୍ତି ସୀମାନ୍ତ ବାସିନ୍ଦା। ପଶ୍ଚିମ ଓଡ଼ିଶାରେ କରୋନାର କହର ଲାଗି ରହିଛି। କଳାହାଣ୍ଡି ଜିଲ୍ଲାରେ ପ୍ରତିଦିନ ବଢ଼ୁଛି ପଜିଟିଭ୍ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ଏବେ ପ୍ରଶାସନ। ପୂର୍ବ ଭଳି ଏଥର ବି ପଡ଼ୋଶୀ ଛତିଶଗଡ଼ ପଟୁ ବିପଦ ଥିଲେ ବି ବର୍ତ୍ତମାନ ସୁଦ୍ଧା ସୀମାରେ ଓଡ଼ିଶା ପଟୁ ଚେକ୍ପୋଷ୍ଟ କରାଯାଇ ନାହିଁ। ଜିଲ୍ଲାର ଧର୍ମଗଡ଼ ସହର ସୀମାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ତେବେ ଛତିଶଗଡ଼ ସରକାର ଚେକ୍ପୋଷ୍ଟ ଲଗାଇ ଓଡ଼ିଶାରୁ ଯାଉଥିବା ଲୋକଙ୍କ ସମ୍ପୂର୍ଣ୍ଣ ବିବରଣୀ ରଖିବା ସହିତ ଆଣ୍ଟିଜେନ୍ ଟେଷ୍ଟ କରାଉଛନ୍ତି। ନେଗେଟିଭ୍ ରିପୋର୍ଟ ପରେ ହିଁ ଓଡ଼ିଶା ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ କଳାହାଣ୍ଡି ପ୍ରଶାସନ ପକ୍ଷରୁ ସୀମାରେ ସ୍ୱତନ୍ତ୍ର ଚେକ୍ପୋଷ୍ଟ ଲଗାଇ ଛତିଶଗଡ଼ ପଟୁ ଆସୁଥିବା ଲୋକଙ୍କ ସମସ୍ତ ବିବରଣୀ ରଖାଯାଉଥିଲା, ଯାହାକି କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ତେଣୁ ପ୍ରଶାସନ ତୁରନ୍ତ ଚେକିଂ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ସୀମାନ୍ତ ଅଞ୍ଚଳବାସୀ। ୟହାଁ ସାର୍ ବର୍ଡର ମେ ହମ ଲୋକ ଡ୍ୟୁଟି ଲଗା ଗିଆ ହେ ମେଡିକାଲ ଟିମ୍ କା जो भी इधर बॉर्डर से क्रॉस हो रहे हैं उनका एंटीजन टेस्ट कर रहे हैं और निगेटिव आने के बाद उनको क्रॉस करने दिया जा रहा है और जो पॉजिटिव आ रहा है उनको आगे होम आइसोलेशन के लिए बोला जा रहा है। सर बाहर से जो आ रहे हैं खासकर मजदूर लोग जो अभी बाहर प्रदेश से आ रहे हैं उन लोगों को रोक के टेस्ट कर रहे हैं। इधर से जो उड़ीसा से आ रहे हैं कोई भी हो उनका भी टेस्ट हो रहा है, उसके बाद छत्तीसगढ़ इंटर हो रहे हैं। नवरंगपुर जिला रे भी सीमा खोला मेला हुई पड़ी। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ହାର ଅଧିକ ରହିଥିବା ବେଳେ ବିନା ବାଧାରେ ସେଠାକାର ଲୋକେ ଓଡ଼ିଶା ଭିତରକୁ ଆସୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିନାହିଁ, ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ଇନ୍ଡୋର ଆଉଟଡୋର ଯେ କଂଗ୍ରିଗେସନ୍ ହେଉଛି ଆଉ ଯେ ଜାଗାରେ ମାସ୍କ ଭାଓଲେସନ୍ ହେଉଛି ତାଙ୍କ ଅଗେନଷ୍ଟ ଆମେ କଡ଼ା ଏକ୍ସନ୍ ନେବେ। ଆଉ ନବରଙ୍ଗପୁର ପୁଲିସ ନା କେବଳ ଏନ୍ଫୋର୍ସମେଣ୍ଟ, ଆମେ ଏବେ ଅଲରେଡି ସଚେତନ କାର୍ଯ୍ୟକ୍ରମ ବି କଣ୍ଟିନ୍ୟୁ ରଖୁଛି। ରାଜ୍ୟ ସରକାର ଆଦେଶ ଆସିବ ସେଇ ହିସାବରେ ତାଙ୍କୁ ଆକ୍ସନ ନିଆଯିବ। ତେବେ ରାୟଗଡ଼ା ଜିଲ୍ଲା ସୀମା ଉପରେ ନଜର ରଖିଛି ପ୍ରଶାସନ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସୀମା ଉପରେ ନଜର ରଖିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବାହାର ରାଜ୍ୟକୁ ଯାଇଥିବା ଦାଦନ ଶ୍ରମିକମାନେ ବର୍ତ୍ତମାନ ଘରମୁହାଁ ହେଉଥିବାରୁ ଜିଲ୍ଲା ପ୍ରଶାସନ ଅଧିକ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ସାର୍ ଆମେ ଆନ୍ଧ୍ର ଯାଇଥିଲୁ ସାର୍ କାମ କରିବା ପାଇଁ, ତ ଆମେ ଶୁଣିଲୁ କି ଲକଡାଉନଟା ଇଏ ହେବ ବଢ଼ିବ ବୋଲିକି ସେ ଶୁଣିବାରୁ ଆମେ ପୁଣି ଆଉଥରେ ଇଆଡ଼େ ରିଟର୍ନ ହେଉଛୁ। ସାର୍ ସେମିତି କିଛି ନାହିଁ ସାର୍, ଆମେ ବୋଲେ ଆଗରେ ଆଗେ ଯାଇଥିଲୁ ତ ସେମିତି ଶୁଣିଲୁ ସେଥିପାଇଁ ଆଉ ରିଟର୍ନ ହେଉଛୁ। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ରାଜ୍ୟର ସୀମାରେ କଡ଼ାକଡ଼ି ଚେକିଂ କରାଯାଉଥିଲା, ହେଲେ ଏବେ ସବୁ ମୁକୁଳା ହୋଇପଡ଼ିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ରାୟଗଡ଼ାରୁ ଗଜମୋହନ ଗର୍ଡିଆ, News18 ଓଡ଼ିଆ। ସୁର ସମ୍ରାଟ ଲତା ମଙ୍ଗେସ୍କରଙ୍କୁ